ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପୁଟାଣାରଠାରେ ଏକ ଟ୍ରାକ୍ଟର ଓଲଟି ପଡ଼ିବାରୁ ଟ୍ରାକ୍ଟର ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କର ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଗତକାଲି ସକାଳ ପାଖାପାଖି 9 ସମୟରେ ପୁଟନାଡ଼ା ଗ୍ରାମର ଡ୍ରାଇଭର ଠାକୁର ଗଣ୍ଡ ଏକ ଟ୍ରାକ୍ଟର ନେଇ ପୁଟାଣାରୁ ବିଜିଲପରା ଯାଉଥିବା ବେଳେ ବରୁଡ଼ିପରା ଗ୍ରାମଠାରେ ଟ୍ରାକ୍ଟର ଉପରୁ ନିୟନ୍ତ୍ରଣ ହରାଇ ହଠାତ୍ ଏକ ଗଛକୁ ଧକ୍କା ଦେଇ 3 ପାଲଟା ଦେବାରୁ ଡ୍ରାଇଭର ତଳେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ଶୋଚନୀୟ ଭାବରେ ମୃତ୍ୟୁ ଘଟିଛି। ଗାଡ଼ିଟି ସ୍ଥାନୀୟ ରାହାନସ୍ପରା ଗ୍ରାମର ବିଷ୍ଣୁ ଗଣ୍ଡକର ବୋଲି ଜଣାପଡ଼ିଛି। ଖବର ପାଇ ରାଇଘର ପୋଲିସ ଏଏସ୍ଆଇ ବଟକୃଷ୍ଣ ଗଡ଼ ଘଟଣାସ୍ଥଳରେ ପହଞ୍ଚି ଥାନାରେ ଏକ କେସ୍ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ସହ ମୃତଦେହକୁ ଜବତ କରି ଘଟଣାର ଅନୁସନ୍ଧାନ ଚଳାଇଛନ୍ତି। ପ୍ରକାଶ ଯୋଗ୍ୟ ଯେ ଡ୍ରାଇଭର ଠାକୁର ଗଣ୍ଡଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର 5 ଝିଅ ସହ ଛୋଟ ଛୋଟ 2 ଶିଶୁପୁତ୍ର ଅଛନ୍ତି। ମୃତକଙ୍କର ପରିବାରବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।